ଜଙ୍ଗଲ ମଝିରେ ଗାଁଟିଏ। ଗାଁର ଶେଷ ମୁଣ୍ଡରେ ବହୁ ବର୍ଷ ତଳର ବୁଢା ବରଗଛଟିଏ ଥାଏ। ସେଇ ବରଗଛର ଚାନ୍ଦିନୀ ଉପରେ ତିନି ସାଙ୍ଗ ବସି କଥା ହେଉଥାନ୍ତି। ସେଇ ବାଟ ଦେଇ ହରିଆ ଚଢେଇ ଯାଏ। ଓ ହରିଆ ଭାଇ, ଏତେ ତର ତର ହେଇ କୁଆଡେ ଯାଉଛ? ଆରେ ପିଲେ, ଆଜି ପରା ବୁଧବାର, ଆଉ କୁଆଡେ ଯିବି? ଟିକେ ମଟନ ଦୋକାନକୁ ଯାଉଛି। ହଉ ହଉ, ତମେ ଯାଅ, ନହେଲେ ସେପଟେ ମଟନ ସରିଯିବ ଯେ। ତାପରେ ସେଠୁ ହରିଆ ଚଢେଇ ଚାଲିଗଲା। ଆରେ, ଆଜି ଭୋଜି କଲେ କେମିତି ହୁଅନ୍ତା? ଘରେ ଆଜି ଇଲିଶି ତରକାରୀ ହୋଇଛି, ସେଥିପାଇଁ ମୋ ମା ମତେ ଜଲ୍ଦି ଘରକୁ ଯିବାକୁ କହିଛି। ଘରେ ହେଲା ତ କଣ ହେଲା? ଭୋଜି କରି ଖାଇଲେ ଯୋଉ ମଜା ଅଛି, ସେ କଣ ଘରେ ଖାଇଲେ ଆସିବ? ଠିକ ଅଛି, ଆମେ କରିବା। ଆରେ ଚାଲ, ଆମେ ସୋନୁ ଆଉ ବବଲୁଙ୍କ ପାଖକୁ ଯିବା। ହେଲା, ତମ ମାନଙ୍କ ସହ ଦେଖା ହୋଇଗଲା। ଆମ ସାଙ୍ଗରେ ଆସ, ଆଜି ଆମେ ମଟନ ଭୋଜି କରିବା। କିଏ କେଉଁ ଜିନିଷ ଆଣିବ, ସବୁ ଭାଗ ବଣ୍ଟା କରିଦିଅନ୍ତି। ତାପରେ ସେମାନେ ବଜାରକୁ ଯାଇ ମଟନ ଆଣନ୍ତି। କିଏ ହାଣ୍ଡି ଡେକିଚି ଆଣିଲା ତ କିଏ ମସଲା ବାଟି ନେଇ ଆସିଲା। ଗାଁ ପାଖ ଆମ୍ବ ତୋଟାରେ ଭୋଜିର ସବୁ ଜିନିଷ ଏକାଠି କଲେ। ସବୁ ଜିନିଷ ଯୋଗାଡ଼ ହେଇଗଲା, ଚୁଲି ଲଗେଇବା। ମୁଁ ଯାଉଛି, ଘରେ ଟିକେ କହିଦେମି ମତେ ଖାଇବା ପାଇଁ ଅପେକ୍ଷା ନ କରିବା ପାଇଁ। ଆରେ, ମୋ ବୋଉକୁ ବି ଟିକେ କହିଦବୁ। ଆଜି ମୁଁ ଏମିତି ରୋଷେଇ କରିବି, ଯେମିତି 8-10 ଦିନ ଯାଏ ତମ ମାନଙ୍କ ପାଟିରୁ ମଟନର ସ୍ୱାଦ ଛାଡ଼ିବନି। ତେଲ ପୋଡିଗଲାଣି, ଆଗ ପିଆଜ ପକା। ଆରେ ସାଙ୍ଗ, ମୁଁ ଆମ ଘରେ ପରା ମଟନ କଷେ। ଦେଖ ସାଙ୍ଗ, 2 କେଜି ମଟନ ଆଣିଛି, ଟିକେ ଭଲକି ରାନ୍ଧିବୁ। ଆରେ ଜମା ଟେନସନ ନେନି, ମୁଁ ଅଛି ନା। ସେମାନେ ରୋଷେଇ କରି ଥକି ଯାଆନ୍ତି। ମଟନ କଷା ସରିଗଲା, ଏବେ କଣ କରିବା? ଭଲସେ ମଟନ ସିଝିବ ବୋଲି ଟିକେ ଅଧିକା ପାଣି ଦେଇଛି। ଅଳ୍ପ ସମୟ ଭିତରେ ଭାତ ବି ହୋଇଯିବ। ସେମାନେ ରୋଷେଇ କରି ଥକି ଯାଆନ୍ତି। ଗୋବରା ବବଲୁକୁ ମଟନ କଢେଇ ଜଗେଇ ଦେଇ ପାଖରେ ଥିବା ପାଲ ଉପରେ ଟିକେ ଗଳି ପଡେ। ତାର ଆଖି ଲାଗିଯାଏ। ଗୋବରାର ପାଖକୁ ପାଖ ସମସ୍ତେ ନିଜ ନିଜର କାମ ସାରି ଶୋଇଯାଆନ୍ତି। ମିଠୁ ବି ଭାତ ଚୁଲିକି ଧୀମା କରିଦେଇ ସେମାନଙ୍କ ପାଖରେ ଟିକେ ଗଳି ପଡେ। ପିଣ୍ଟୁ ସ୍ୱପ୍ନରେ ଦେଖେ ସମସ୍ତେ ବସି ମଟନ ଖାଉଛନ୍ତି। ସେ ଖାଉଥିବା ମଟନ ପିସ୍ ଟାଣ ଲାଗେ। ସେ ଜୋରରେ ତାକୁ ଦାନ୍ତରେ କାମୁଡି ଦିଏ। ସମସ୍ତେ ବଡ ପାଟି କରିବାରୁ ତାର ନିଦ ଭାଙ୍ଗିଗଲା। ଆରେ ପିଣ୍ଟୁ, ବବଲୁର ଗୋଡଟାକୁ କଣ ପାଇଁ ଏମିତି କାମୁଡୁଛୁ? କଣ ଖାଇ ଦେଇଥାନ୍ତୁ ନା କଣ? ଆରେ ମଟନ ପିସ୍ ବଦଳରେ ତ ଗୋଡ ମୋ ପାଟିକି କେମିତି ଆସିଲା? କଣ, ଚୁଲିରେ ମଟନ ବସିଛି, ହେଲେ ତୁ କୋଉଠୁ ମଟନ ଖାଇଲୁ? ହେ ଭଗବାନ, ଏଇଟା ସ୍ୱପ୍ନ ଦେଖିକି ଦିନରେ ମଟନ କଣ୍ଟା ଭାବିକି ମୋ ଗୋଡଟାକୁ ଖାଇଗଲାଣି। ସମସ୍ତଙ୍କର ଆଖି ମଟନ ଆଡକୁ ଚାଲିଯାଏ। ଚୁଲି ହୁତୁ ହୁତୁ ହୋଇ ଜଳୁଥାଏ। ଏ ସବୁ ପୋଡିଗଲା। ହଁ, ପୁରା କଳା ପଡି ଯାଇଛି। ମଟନ ଖାଇଲା ଭଳି ପରିସ୍ଥିତିରେ ରୁହେନି। ମିଠୁ ଯାଇ ଦେଖେ, ଭାତ ବି ତଳୁ ପଡି ଯାଇଛି। ସାଙ୍ଗ, ମଟନ ଖାଇବି ବୋଲି ଯୋଉ ସ୍ୱପ୍ନ ଦେଖିଥିଲି, ସବୁ ଧୂଳିସାତ ହେଇଗଲା। ଭୋକରେ ମୋ ପେଟ ଜଳିଲାଣି। ଆରେ ଜଲ୍ଦି ଜଲ୍ଦି ଚାଲ, ଘରକୁ ପଳେଇବା। ତାପରେ ସମସ୍ତେ ନିଜ ନିଜର ଜିନିଷ ଧରି ଘରକୁ ଚାଲି ଆସିଲେ। ବୋଉ, ଆଣିଲୁ ଦିଟା କଣ ଖାଇବା ପାଇଁ? ତୁ ପରା ଭୋଜି କରିଥିଲୁ। ମତେ ଆଗ ଦିଟା ଖାଇବାକୁ ଦେ। ଆରେ ପୁଅ, ଆଉ କଣ କିଛି ଅଛି? ଆମେମାନେ ଖାଇକି ଡେକିଚି ହାଣ୍ଡି ମାଜି ସାରିଲୁଣୁ। କଣ, ଏବେ ମୁଁ କଣ କରିବି? ଗୋଟେ କାମ କର, ଚୁଡ଼ା ଚିନି ଟିକେ ଚକୁଡ଼ିକି ଖାଇଦେ। ଜଲ୍ଦି ଆଣ, ବହୁତ ଜୋରେ ଭୋକ ଲାଗୁଛି। ସନ୍ଧ୍ୟାରେ ସମସ୍ତେ ବରଗଛ ମୂଳେ ଏକାଠି ହୁଅନ୍ତି। କିଏ କଣ ଘରେ ଖାଇଲା, ସେ ବିଷୟରେ କଥା ହୁଅନ୍ତି।